ନମସ୍କାର ଜୟ ଜଗନ୍ନାଥ ଆଜି ତିରିଶ ଜାନୁଆରୀ ସୋମବାର ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଆଜିର ପ୍ରଥମ ଖବରଟି ବିଳମ୍ବିତ ରାତିରେ ମାଟିଆଳି ସାହି ଅଞ୍ଚଳରୁ ଜୈନିକ ବ୍ୟକ୍ତିଙ୍କ ଘରୁ ଦୁଇଟି ହାତୀଦାନ୍ତ ଜବତ ସାତ ଗିରଫ ମୟୂରଭଞ୍ଜ ଜିଲ୍ଲା ବିଷୟ ଥାନା ଅଞ୍ଚଳ ମାଟିଆଳି ସାହି ଅଞ୍ଚଳରେ ବିଳମ୍ବିତ ରାତିରେ ଏସ୍ଟିଏଫ୍ ଏବଂ ବିଷୟ ପୋଲିସର ମିଳିତ ସହଯୋଗରେ ଦୈନିକ ବ୍ୟକ୍ତିଙ୍କ ଘରୁ ଚଢ଼ଉ କରାଯାଇଥିଲା ଅଭିଯୁକ୍ତଙ୍କ ବାଡ଼ି ପଛ ପଟେ ଥିବା ନଡ଼ାଗଦାରୁ ଦୁଇଟି ହାତୀଦାନ୍ତ ଜବତ କରିଛି ପୋଲିସ ଏହି ହାତୀଦାନ୍ତକୁ ଜବତ କରିବା ସହ ଏହି ଘଟଣାରେ ସାତ ଜଣଙ୍କୁ ଗିରଫ କରିଛି ବିଷୟ ପୋଲିସ ବିଷୟ ପୋଲିସ ଏବଂ ଏସ୍ଟିଏଫ୍ ଟିମ୍ ମିଳିତ ଚଢ଼ଉରେ ଏହି ହାତୀଦାନ୍ତ ଦୁଇଟି ଉଦ୍ଧାର କରାଯାଇଥିବାର ସୂଚନା ମିଳିଛି ତେବେ ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା ସାତ ଜଣଙ୍କୁ ଗିରଫ କରାଯାଇଥିବାର ସୂଚନା ମିଳିଛି ପରବର୍ତ୍ତୀ ଖବର ବାରିପଦା ସଦର କରତବସାଠାରେ ଗୋବିନ୍ଦ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ କରାଗଲା ହଜାରେଆଟ କଳସ ଶୋଭାଯାତ୍ରା ସୂଚନା ମୁତାବକ କରତବସାଠାରେ ଆଜି ପୂର୍ବାହ୍ନ ହଜାରେଆଟ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି ଗ୍ରାମରେ ଏକ ଗୋବିନ୍ଦ ମନ୍ଦିର ପ୍ରତିଷ୍ଠା ପାଇଁ ଏହି କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା ଏଥିରେ ଡ୍ରାଇଭର ମହାସଂଘର ସଦସ୍ୟମାନେ ଶୋଭାଯାତ୍ରାରେ ସୁରକ୍ଷା ଦାୟିତ୍ୱ ନେଇଥିବା ଜଣାଯାଇଛି ଏହି ପ୍ରତିଷ୍ଠା ଉତ୍ସବରେ ବହୁ ସଂଖ୍ୟକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ ପରବର୍ତ୍ତୀ ଖବର ଲକ୍ଷାଧିକ ଟଙ୍କାର ଠକେଇ ନେଇ ବାରିପଦା ଟାଉନ ଥାନାରେ କର୍କଚିଆ ଗ୍ରାମର ବାପ ପୁଅ ନାମରେ ମାମଲା ରୁଜୁ ବାରିପଦା ସହର ଥିବା ପଞ୍ଜାବ ନ୍ୟାସନାଲ୍ ଶାଖାରୁ ଅଣପଚାଶ ଲକ୍ଷ ଟଙ୍କା ଋଣ ନେଇ ହୋଇଛି ଏହି ଠକେଇ କରିଥିବା ନେଇ ଆଗାମୀ ମାମଲା ରୁଜୁ ହୋଇଛି ଏନେଇ ଖୁଣ୍ଟା ଥାନା ଅଧୀନ କର୍କଚିଆ ଗ୍ରାମର ବାବୁଲାଲ ଗୁପ୍ତା ଓ ସଞ୍ଜୟ ଗୁପ୍ତାଙ୍କ ନାମରେ ମାମଲା ରୁଜୁ ହୋଇଛି ଗତ ଦୁଇହଜାର ସତର ମସିହା ନଭେମ୍ବର ପନ୍ଦର ତାରିଖରେ ଖୁଣ୍ଟା ଥାନା ଅଧୀନ କର୍କଚିଆ ଗ୍ରାମର ବାବୁଲାଲ ଗୁପ୍ତା ଓ ସଞ୍ଜୟ ଗୁପ୍ତା ଏକ ତେତିଶ ଏକର ବିଶିଷ୍ଟ ଜାଲ ଜମିପଟା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଖାତାରେ ବନ୍ଧକ ରଖି ତତ୍କାଳୀନ ବ୍ୟାଙ୍କ ଶାଖା ପରିଚାଳକଙ୍କୁ ପ୍ରଭାବିତ କରି ପିତାପୁତ୍ରଙ୍କ ଠାରୁ ଅଣପଚାଶ ଲକ୍ଷ ଟଙ୍କା ଋଣ ନେଇଥିଲେ ଏବଂ ଏହା ହଡ଼ପ କରିଥିବା ନେଇ ଅଭିଯୋଗ ହୋଇଛି ଘଟଣାର ପାଞ୍ଚ ବର୍ଷ ପରେ ବର୍ତ୍ତମାନ ମ୍ୟାନେଜର ଏ ନେଇ ବାରିପଦା ଟାଉନ୍ ଥାନାରେ ଅଭିଯୋଗ କରିଛନ୍ତି ଏହି ମାମଲାରେ ପୋଲିସ ବାପୁପୁଅଙ୍କୁ ଖୋଜୁଥିବା ବେଳେ ଦୁହେଁ ବର୍ତ୍ତମାନ ଫେରାର୍ ଥିବା ଜଣାପଡ଼ିଛି ପରବର୍ତ୍ତୀ ଖବର ଝାରପୋଖରିଆ ଚାଉଳଘରି ନିକଟରୁ ବେଆଇନ ବାଲି ଟ୍ରାକ୍ଟର ଜବତ ଘଟଣାରେ ମାଲିକ ଓ ଚାଳକକୁ କୋର୍ଟ ଚାଲାଣ କଲା ପୋଲିସ ସୂଚନା ମୁତାବକ ସୁବର୍ଣ୍ଣରେଖା ନଦୀରୁ ଚରାବାଲି ଉତ୍ତୋଳନ କରି ପରିବହନ କରୁଥିବା ଟ୍ରାକ୍ଟରକୁ ପୋଲିସ ଜବତ କରିଥିଲା ଟ୍ରାକ୍ଟର ସହିତ ମାଲିକ ଚାଳକକୁ ଥାନାରେ ଅଟକ ରଖିଥିଲା ତେବେ ଥାନାରେ ତେଇଶ ବାଇ ତେଇଶରେ ଏକ ମାମଲା ରୁଜୁ କରି ମାଲିକ ଚାଳକକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ ପରବର୍ତ୍ତୀ ଖବର ବେତନୋଟଠାରେ ବିଜେପିର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ଯୋଗ ଦେଲେ ସାରସ୍କଣା ବିଧାୟକ ମୟୂରଭଞ୍ଜ ଜିଲ୍ଲା ବେତନଟଠାରେ ଜିଲ୍ଲାର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା ମୁଖ୍ୟ ଅତିଥି ଭାବେ ସରୋଜ କୁମାରକର ଯୋଗ ଦେଇଥିଲେ ଏଥିରେ ଆଗାମୀ ନିର୍ବାଚନ ପାଇଁ କାର୍ଯ୍ୟକ୍ରମ ସମ୍ପର୍କରେ ସବିଶେଷ ବର୍ଣ୍ଣନା କରାଯାଇଥିଲା ସଭାପତି କାନ୍ଦରାଜ ସୋରେନ୍ ଉପସଭାପତି କୃଷ୍ଣ ଚନ୍ଦ୍ର ମହାପାତ୍ର ସାରସ୍କଣା ବିଧାୟକ ବୁଢାନ ମୁର୍ମୁ ଏବଂ ଅନ୍ୟ ବିଜେପି କର୍ମକର୍ତ୍ତାମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ ପରବର୍ତ୍ତୀ ଖବର ଝାରପଖରିଆ ধাংড়িছা গ্ৰাম পঞ্চায়ত কাৰ্যালয়েৰে ইলেক্ট্ৰোহোমিঅপাথিক মাগা চিকিৎসা শিবিৰ অনুষ্ঠিত যোগদেলে বিধায়ক চাৰসকণা ব্লক ধাং গ্ৰাম পঞ্চায়ত পৰচৰৰে ইলেক্ট্ৰোহোমিঅপাথিক এছোচিয়েচন তৰফু মাগা ইলেক্ট্ৰোহোমিঅ চিকিৎসা শিবিৰ অনুষ্ঠিত হৈ যায় মুখ্য অতিথিভাৱে চাৰসকণা বিধায়ক বুঢ়ান মুৰ্মু আৰু চৰকাৰী প্ৰফেচৰ ডক্টৰ শৰদ নায়ক যোগদে শিবিৰক উদঘাটন কৰিলে ডক্টৰ চুড়ামণি পাত্ৰ সভাপতিত্বৰে আয়োজিত উদঘাটন ସଭାରେ ଇଲେକ୍ଟ୍ରୋହୋମିଓପାଥି ଚେୟାରମ୍ୟାନ୍ ଯୋଗଦେଇ ଇଲେକ୍ ଇଲେକ୍ଟ୍ରୋହୋମିଓର ଉପାଦେୟତା ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ ପରବର୍ତ୍ତୀ ଖବର କରଞ୍ଜିଆ ସହରର ଦେହ ବ୍ୟବସାୟୀ ଘଟଣାରେ ମାଷ୍ଟରମାଇଣ୍ଡ ଗିରଫ କରଞ୍ଜିଆ ସହରର ଖୋଲାଖୋଲି ଭାବରେ ଦେହ ବ୍ୟାପାର ଚାଲିଥିବା ଭିଡ଼ିଓ ଭାଇରାଲ୍ ହେବା ପରେ ପୋଲିସ ଘଟଣାର ମାଷ୍ଟରମାଇଣ୍ଡକୁ ଗିରଫ କରି କଟଚାଳ କରିଛି ମିଳିଥିବା ସୂଚନା ମୁତାବକ ସହରର ସନ୍ନିକଟ ନିର୍ମାଣାଧୀନ କୋଠରୀ ଭିତରେ ଏହି କାର୍ଯ୍ୟ ଚାଲିଥିବା ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିଲା

विश्रामपुर नडपुर रास्ता पार्श्व महिला मृतदेह जबत घटनार समीक्षा कले एसपी मृत पैंतीस वर्ष महिला जनक बैसींगा थाना अंचल बोली जनापड़ी मृत महिला सानपुआ सूचना मुताबक शुक्रवार रातिर बापा माँ एक संगे खाई सारे बापा गाँप चली आदिवासी देखा पल्ला सानपु गाँ रे सांग खाईारी जाते हैं तेज शनिवार सका विश्रामपुर नडपुर रास्ता पार्श्व संपुक्त ମହିଳାଙ୍କର ଉଲଗ୍ନ କ୍ଷତବିକ୍ଷତ ମୃତଦେହ ଦେଖି ଲୋକେ ପୋଲିସକୁ ଖବର ଦେଇଥିଲେ ଖବର ପାଇ ବେତନଟି ଏସ୍ ଡି ପିଓ ସୁଦର୍ଶନ ଦାସ ଘଟଣାସ୍ଥଳରେ ପହଞ୍ଚି ଏବଂ ତତ୍ସହିତ ବରିସିଙ୍ଗା ପୋଲିସ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଥିଲେ ସରଜମିନ ତଦନ୍ତ ପରେ ଜଣାପଡ଼ିଥିଲା ତିନିଶହ ମିଟର ଦୂର ଜଙ୍ଗଲରେ ମହିଳାଙ୍କୁ ହତ୍ୟା କରିବା ପରେ ସଡ଼କ ଦୁର୍ଘଟଣାର ରୂପ ନେବା ପାଇଁ ଯୋଜନାବଦ୍ଧ ଭାବରେ ଘଷାରି ଘଷାରା ଆଣି ରାସ୍ତା ପାର୍ଶ୍ୱରେ ଫିଙ୍ଗି ଦେଇଥିଲେ ହତ୍ୟାକାରୀ ଏବଂ ପଳାଇ ଯାଇଥିଲେ ଏହି ସୁପରିକଳ୍ପିତ ଘଟଣାର ପର୍ଦ୍ଦାଫାଶ ହୋଇପାରିନଥିବା ବେଳେ ମହିଳାଙ୍କର ଶରୀରରେ ବିଭିନ୍ନ ସ୍ଥାନରେ କ୍ଷତ ବିକ୍ଷତ ରାମ୍ପୁଡ଼ା ଚିହ୍ନ ଦେଖିବାକୁ ମିଳିଥିଲା ଶବ ବ୍ୟବଚ୍ଛେଦ ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି ଏଭଳି ଏକ ସମ୍ବେଦନଶୀଳ ଘଟଣାର ପୋଲିସ ତଦନ୍ତକୁ ବ୍ୟାପକ ମଧ୍ୟ କରିଛି ପରବର୍ତ୍ତୀ ଖବର ବେତନଟି ସଗଡ଼ଭଙ୍ଗା ଗ୍ରାମରେ ୱାର୍ଡ଼ ମେମ୍ବରଙ୍କ ମୃତଦେହକୁ ପଞ୍ଚାୟତ ଅଫିସ ସମ୍ମୁଖରେ ରଖାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସୂଚନା ମୁତାବକ ୱାର୍ଡ଼ ମେମ୍ବରଙ୍କର ଶବକୁ ଘର ପଛପଟ ଜଳାଶୟରୁ ଉଦ୍ଧାର କରାଯାଇଥିଲା ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ କାର୍ଯ୍ୟାଳୟକୁ ଆଣି ଅଶୁର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି ମରମାଳିଙ୍କର ମରଶରୀର ବେତନଣି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ସରପଞ୍ଚ ପାନମଣି ମୁର୍ମୁ ସମିତି ସଭ୍ୟ ରଞ୍ଜିତ ସିଂ ନାୟବ ସରପଞ୍ଚ ଶ୍ରୀକାନ୍ତ ସାହୁ ନିର୍ବାହୀ ଅଧିକାରୀ ସନ୍ତୋଷ ପ୍ରଧାନ ସମେତ ସମେତ ସମସ୍ତ ୱାର୍ଡ଼ ସଦସ୍ୟ ସ୍ଥାନୀୟ ଜନସାଧାରଣ ଶେଷ ଦର୍ଶନ ପୂର୍ବକ ଅଶୁର ଶ୍ରଦ୍ଧାଞ୍ଜଳି ଦେଇ ବିଦାୟ ଦେଇଥିଲେ ପରବର୍ତ୍ତୀ ଖବର ବିଷ ପି ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବକ କରଞ୍ଜିଆ ମେଡ଼ିକାଲରେ ହେଲେ ଭର୍ତ୍ତି ଗ୍ରାମବାସୀ ତଥା ପ୍ରତ୍ୟକ୍ଷ ଦର୍ଶୀଙ୍କ ଠାରୁ ମିଳିଥିବା ସୂଚନା ଅନୁଯାୟୀ ତେରିଆବନ୍ଧ ଅଞ୍ଚଳର ଜୈନିକ ଯୁବକ ପ୍ରେମଜନିତ କାରଣରୁ ବିଷ ପି ଆତ୍ମହତ୍ୟା ଉଦ୍ୟମ କରିଥିଲେ ନିକଟରେ ଥିବା ପରିବାର ଲୋକେ ଓ ଗ୍ରାମବାସୀମାନେ ତୁରନ୍ତ ତାଙ୍କୁ ସେଠାରୁ ଉଦ୍ଧାର କରି କରଞ୍ଜିଆ ମେଡ଼ିକାଲରେ ଭର୍ତ୍ତି କରିଥିଲେ ତାଙ୍କର ଚିକିତ୍ସା ଜାରି ରହିଥିବା ନେଇ ମେଡ଼ିକାଲ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି ପରବର୍ତ୍ତୀ ଖବର ଠାକୁରମୁଣ୍ଡା ଝାଳବେଡ଼ାଠାରେ ଅଠେଇଶତମ ବାର୍ଷିକ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ଯୋଗଦେଲେ ମନ୍ତ୍ରୀ ବାସନ୍ତୀ ହେବ୍ରମ୍ କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଠାକୁରମୁଣ୍ଡା ବ୍ଲକ ଝାଳବେଡ଼ାଠାରେ ଅଠେଇଶତମ ବାର୍ଷିକ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି ଫାଇନାଲ୍ ମ୍ୟାଚ୍ ତଥା ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟିକା ତଥା ରାଜ୍ୟ ମହିଳା ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ରମ୍ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ବିଜେତା ଓ ଉପବିଜେତା ଦଳକୁ ପୁରସ୍କାର ବିତରଣ କରିଥିଲେ କାର୍ଯ୍ୟକ୍ରମରେ ସମସ୍ତ କାର୍ଯ୍ୟକୁ କମିଟିର କର୍ମକର୍ତ୍ତାମାନେ ପରିଚାଳନାରେ ସହଯୋଗ କରିଥିଲେ ପରବର୍ତ୍ତୀ ଖବର ଖୁଣ୍ଟା ଗୋପବନ୍ଧୁନଗର ବ୍ଲକ ଓ ଖୁଣ୍ଟା ବ୍ଲକର ଦୁଇ ନାବାଳିକାକୁ ଅପହରଣ ନେଇ ଖୁଣ୍ଟା ଥାନାରେ ଅଭିଯୋଗ ସୂଚନା ଅନୁସାରେ ଖୁଣ୍ଟା ଥାନା ତଥା ଗୋପବନ୍ଧୁନଗର ବ୍ଲକ ଅଞ୍ଚଳର ଜଣେ ଚଉଦ ବର୍ଷିଆ ନାବାଳିକାକୁ ଗତକାଲି ସନ୍ଧ୍ୟାରେ କେହି ଅପହରଣ କରିନେଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି ପୀଡ଼ିତାଙ୍କ ବାପାଙ୍କ ଅଭିଯୋଗକ୍ରମେ ଏନେଇ ଥାନାରେ କେସ୍ ନମ୍ବର ଛବିଶ ବାଇ ତେଇଶରେ ଏକ ମାମଲା ରୁଜୁ କରିଛି ପୋଲିସ ସେହିପରି ଖୁଣ୍ଟା ବ୍ଲକ ଅଞ୍ଚଳରେ ଜଣେ ଷୋହଳ ବର୍ଷିଆ ନାବାଳିକାକୁ ସେହି ଗ୍ରାମର ଲିପୁନ୍ ସିଂ ନାମକ ଯୁବକ ଅପହରଣ କରିନେଇଥିବା ତାଙ୍କ ବାପା ଥାନାରେ ଅଭିଯୋଗ କରିଛନ୍ତି ଏନେଇ ସତେଇଶ ବାଇ ତେଇଶରେ ଏକ ମାମଲା ରୁଜୁ କରାଯାଇଛି ପରବର୍ତ୍ତୀ ଖବର ବାଙ୍ଗ୍ରୀପୋସି ଡାହିସାହିଠାରେ ନିର୍ମାଣାଧୀନ ପୋଲ କାର୍ଯ୍ୟର ତଦାରଖ କଲେ ବିଧାୟକ ସୁଦାମ ମାରାଣ୍ଡି ମୟୂରଭଞ୍ଜ ଜିଲ୍ଲାର ଡାହିସାହିଠାରେ ଏକ ପୋଲ ନିର୍ମାଣାଧୀନ ଅବସ୍ଥାରେ ଅଛି ଏହି ନିର୍ମାଣାଧୀନ କାର୍ଯ୍ୟକୁ ବୁଲି ଦେଖିଛନ୍ତି ବାଙ୍ଗରିପୋସି ବିଧାୟକ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ଶ୍ରୀ ମାରାଣ୍ଡିଙ୍କ ସହିତ ବିଭାଗୀୟ ଅଧିକାରୀ ଏବଂ ସ୍ୱତନ୍ତ୍ର ଉନ୍ନୟନ ବିଭାଗର ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାରାଣ୍ଡି ଏବଂ ବିଜେଡ଼ିର ବରିଷ୍ଠ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ ଶ୍ରୀ ମାରାଣ୍ଡି ନିର୍ମାଣାଧୀନ କାର୍ଯ୍ୟକୁ ବୁଲି ଦେଖିବା ସହିତ ଶୀଘ୍ର କାମ ସାରିବାକୁ ଅଧିକାରୀମାନଙ୍କୁ ତାଗିଦ୍ କରିଥିବାର ଦେଖିବାକୁ ମିଳିଥିଲା ପରବର୍ତ୍ତୀ ଖବର ଶୁଳିଆପଦା ରାଗଧା ଗ୍ରାମରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଇ ଝୁମର୍ ଗୀତରେ ଝୁମିଲେ ମରଡ଼ା ବିଧାୟକ ରାଜକିଶୋର ଦାସ ସୂଚନା ମୁତାବକ ରାଗଧା ଗ୍ରାମରେ ଚାଚାଜୀ କ୍ଲବ ଅନୁକୂଲରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମରଡ଼ା ବିଧାୟକ ରାଜକିଶୋର ଦାସ ଏହି କାର୍ଯ୍ୟକ୍ରମରେ ଝୁମର୍ ଗୀତରେ ତାଳେ ତାଳେ ଝୁମିଥିଲେ ମରଡ଼ା ବିଧାୟକ ରାଜକିଶୋର ଦାସ ପରବର୍ତ୍ତୀ ଖବର ବଡ଼ସାହି ମହୁଲିଆ ଅଞ୍ଚଳରେ ଚରା ବାଲି ବଝେଇ ଟ୍ରାକ୍ଟରକୁ ଜବତ ସହ ଚାଳକକୁ କୋର୍ଟ ଚାଲାଣ କୋର୍ଟରେ ଅଭିଯୁକ୍ତର ଜାମିନ୍ ନାମଞ୍ଜୁର ଗିରଫ ଅଭିଯୁକ୍ତ ଟ୍ରାକ୍ଟର ଚାଳକ ଜଣକ ହେଉଛନ୍ତି ବଡ଼ସାହି ଥାନା ଅଧୀନ ନିଶ୍ଚିନ୍ତପୁର ଗ୍ରାମର ବରମାଳି ସେଠୀର ପୁଅ ଜୟନ୍ତ ସେଠୀ ସୂଚନା ମୁତାବକ ଅଭିଯୁକ୍ତ ଟ୍ରାକ୍ଟର ଚାଳକ ଜୟନ୍ତ ଏକ ଟ୍ରାକ୍ଟର ଯୋଗେ ଚରା ବାଲି ବଝେଇ କରି ବେତନଟି ଅଭିମୁଖେ ଆସୁଥିବାର କୌଣସି ସୂତ୍ରରୁ ଖବର ପାଇ ବେତନଟି ଆଇ ଆଇ ସି ସସ୍ମିତା ମହାନ୍ତ ସଦଳ ବେଳେ ଶନିବାର ଅପରାହ୍ନରେ ମହୁଲିଆ ପଥରା ରାସ୍ତାରେ ଚଢ଼ାଉ କରିଥିଲେ ଚଢ଼ାଉ ସମୟରେ ଟ୍ରାକ୍ଟର ଚାଳକ ଜଙ୍ଗଲ ମଧ୍ୟରେ ଟ୍ରାକ୍ଟରକୁ ଲୁଚାଇ ଫେରାର ହେବାକୁ ଚେଷ୍ଟା କରିଥିଲାବେଳେ ଧରାପଡ଼ିଥିଲେ ଏନେଇ ବତିଶ ନମ୍ବରରେ ଏକ ମାମଲା ରୁଜୁ କରି ଚାଳକର ସ୍ୱାସ୍ଥ୍ୟ ପରୀକ୍ଷା ପରେ ବେତନଡ଼ି ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା ମାତ୍ର ତାଙ୍କର ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବାରିପଦାସ୍ଥିତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି ପରବର୍ତ୍ତୀ ଖବର ରାଇରଙ୍ଗପୁର ଦେଉଳି ଗାଁଠାରେ ଦୁଇ ଭାଇ ମଧ୍ୟରେ ମାରପିଟ୍ জনে গুরুতর সন্ধ্যা ছটা সময় দেউলী গাঁঠার পারিবারিক বিবাদ ফলে দুই ভাই মধ্যে মারপিট হয়েছিল এই ঘটনার জনে ব্যক্তি শিব মাহকু গুরুতর আহত হয়ে তাঁর রাইরংপুর ডাক্তারখানার ভর্তি করা ঘটনা ডাক্তারখানা কর্তৃপক্ষ টাউন থানার সূচনা প্রদান করেছেন পরবর্তী খবর বহলদা মাকড়িঘাটি গাঁঠে পারিবারিক বাদের মারপিট জন গুরুতর ଆଜି ମାଙ୍କଡ଼ିଘାଟି ଗାଁଠାରେ ପାରିବାରିକ ବିବାଦରେ ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ମାରପିଟ୍ ହୋଇଥିଲା ଏହାପରେ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଥିଲେ ତାଙ୍କୁ ଗୁରୁତର ଅବସ୍ଥାରେ ପରିବାର ଲୋକେ ରାଇରମ୍ପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାରିପଦାସ୍ଥିତ ପିଆର୍ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା ପରବର୍ତ୍ତୀ ଖବର ଉଦଳା ନାରାୟଣପୁର ଗାଁ ନିକଟରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ଜଣେ ଗୁରୁତର ସକାଳ ଦଶଟା ସମୟରେ ନାରାୟଣପୁର ଗାଁ ନିକଟରେ ମୁଖ୍ୟମାର୍ଗରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା ଏହି ଦୁର୍ଘଟଣାରେ ଜଣେ ମହିଳା ଗୁରୁତର ଆହତ ହୋଇଥିଲେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଉକ୍ତ ମହିଳା ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି